ତ ଭାଇ ଦେଖନ୍ତୁ ଭାଇ, ଆଜି ବ୍ଲଗ୍ କରିବି, କିଛି କହିବି ନା, ଆଜି ମୁଁ ମନର କଥା ଭାଇମାନେ କହିବି। ମୋତେ ଲାଗୁଛି ଆଉ ମୁଁ ଭିଡ଼ିଓ କରିପାରିବି ନାହିଁ। ଦେଖ ଭାଇ, ରିଏଲ କଥା ଆଜି ମୁଁ କହିବି, ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଜି ମୁଁ କହିବି ଭିଡ଼ିଓକୁ ପୁରା ଦେଖ ଭାଇ। ଆଉ ଦୁଃଖର ବିଷୟ, କଷ୍ଟର ବିଷୟ, ଆଉ ସେଇ କଷ୍ଟଟା ଯିଏ ଭାଇ ଯିଏ ଭିଡ଼ିଓ କରୁଛି ସିଏ କେବଳ ଜାଣିଛି, ଆଉ ଯେଉଁମାନେ ବି ଦେଖୁଛନ୍ତି ଭାଇ ଆପଣ ଦେଖୁଥିବେ କେବଳ ଭିଡ଼ିଓ କରୁଛି ଖୁସିରେ ଟିକେ ମଜା କରୁଛି, କିନ୍ତୁ ଭିଡ଼ିଓକୁ ଛାଡ଼ିଦେଲେ ଭାଇ ଆଉ ଯେଉଁ ଅଲଗା ସାଇଡ଼୍ ଯେଉଁଟା କ୍ୟାମେରା ପଛପଟେ ଅଛି ଦୁଃଖଟା ଭାଇ କଷ୍ଟଟା ସେଇଟା ଆପଣ ଜାଣିବା ଦରକାର ଭାଇମାନେ। ଆଉ ସେ କଷ୍ଟ ଏତେ ହେଉଛି, ଦୁଃଖ ଏତେ ହେଉଛି ଭାଇ, ଆଉ ମୁଁ ସେୟାର କରିବି ବୋଲି ସେୟାର କରିପାରୁନି। ମାତ୍ର କହିବାକୁ ଉଦ୍ଦେଶ୍ୟ ଏତିକି, ମନେକର ମୁଁ ଯଦି ମନେକର କୁଆଡ଼େ ଯାଉଛି ଭାଇ, ସିରିୟସ୍ଲି କଥା, କୁଆଡ଼େ ଯାଉଛି କିଛି ଭିଡ଼ିଓ କରୁଛି, ମାନେ ଘରେ ରହିଲେ କିଛି ଭିଡ଼ିଓ କରୁଛି, ପ୍ରତିଦିନ କିଛି ନା କିଛି ମୁଁ ଆପଣଙ୍କୁ ଟପିକ୍ ସହିତ ଦେଉଛି, ଏବଂ ସେ ଭିଡ଼ିଓ ମଝିରେ ଟିକିଏ ହସି ଦେଉଛି ଆପଣମାନଙ୍କୁ। ଖୋଲା କଥା ଭାଇମାନେ, ଦେଖନ୍ତୁ ଭାଇ, ହସି ଦେଉଛି, ମୁଁ ତ କାହାର କ୍ଷତି କରୁନଥିଲି, ମୁଁ ତ କାହାର କ୍ଷତି କରିନି, କାହା ତ ପଇସା ମୁଁ ଖାଇଯାଇନି, କି କାହାକୁ ତ ମୁଁ ଚୋରି କରିନି କେଉଁଠୁ ଭାଇ, କିନ୍ତୁ ଏମିତି କାହିଁକି, ମୁଁ ତ ଭାଇ ଭିଡ଼ିଓ କରୁଛି, ଯେଉଁମାନେ ବି ଦେଖୁଛନ୍ତି, ହେଇଗଲା ଆମ ଗାଁ ପାଖରେ ହେଇଗଲା, କିଛି ପିଲା ହେଇଗଲା, କାହିଁକି ମୋ ପଛରେ ପଡ଼ିଛ ଭାଇ, ମୁଁ ତ ତୁମର କିଛି ମାନେ ଭିଡ଼ିଓ କରୁନି, ନା ତୁମ ବିରୁଦ୍ଧରେ କହୁଛି, ନା ତୁମକୁ କିଛି କହୁଛି ଭାଇ। ସେ ଯେଉଁ ପିଲା ଅଛନ୍ତି ଭାଇ ମାନେ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ବା ସେ ଭାଇମାନେ ଦେଖୁଥିବେ ଭାଇ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ତୁମ ସାନ ଭାଇ ହେବି କି ବଡ଼ ଭାଇ ହେବି, ମୁଁ ଜାଣିନି, ସେଇଟା ଆପଣମାନେ ଜାଣିଥିବେ, ମୋ ବୟସ କମ୍, ଆପଣଙ୍କୁ କହୁଛି ରିକ୍ୱେଷ୍ଟ କରୁଛି, ମୋତେ ଖରାପ ଭାବନ୍ତୁ ନାହିଁ ପ୍ଲିଜ୍। ଆଉ ଗୋଟେ କଥା ଭାଇମାନେ କହୁଛି, ଭଉଣୀମାନେ କହୁଛି, ଦେଖନ୍ତୁ ମୋତେ ଭଲ ପାଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଦେଖ ତମେ ମୋତେ କ'ଣ ଭାବୁଛ କ'ଣ ଭାବୁଛ ମୁଁ ଜାଣିନି, ମୋତେ ବକୁଛ ନା ଗାଳି କରୁଛ ସେଇଟା ତୁମ ଉପରେ ଡିପେଣ୍ଡ କରୁଛି, କିନ୍ତୁ ମୋ ଉପରେ କୌଣସି ମାତ୍ରାରେ ପଡ଼ିବନି, କାହିଁକିନା ମୋତେ ଯେଉଁମାନେ ବି ସବସ୍କ୍ରାଇବ୍ କରିନ୍ତି କାହିଁକି କରିନ୍ତି, ମୋ ଭିଡ଼ିଓ ଦେଖିବେ ବୋଲି। କିନ୍ତୁ ଅବିୟସ୍ଲି ମୁଁ ଯେଉଁଟା କହୁଛି ଆପଣଙ୍କୁ, ଏତେ ମଜାକ ଭିଡ଼ିଓ ଏଇନେ ମୁଁ ଦେଇପାରୁନି ଭାଇମାନେ, ଏତେ କଷ୍ଟ ଭିଡ଼ିଓ, କାହିଁକି କହିଲେ ଏତେ ପରିଶ୍ରମ କରୁଛି, ଟିକିଏ ଟିକିଏ ହସେଇ ଦେଉଛି, ବଟ୍ କିନ୍ତୁ ଏଇନେ ଭଲ ଭିଡ଼ିଓ ମୁଁ ଦେଇପାରୁନି, କାହିଁକିନା ଭାଇମାନେ କ୍ୟାମେରା ପଛପଟେ ଯେଉଁ ରହୁଛି ରୋଲ୍, ସେଇଟା ବହୁତ ଫ୍ୟାମିଲି ଡିପେଣ୍ଡ କରୁଛି, ଫ୍ୟାମିଲି ଉପରେ କରୁଛି, ମାନେ ମୁଁ ବି ଏତେ ସବସ୍କ୍ରାଇବର୍ ନୁହଁ, ଏତେ ଫେମସ୍ ହେଇନି କି କେଉଁଠି ଯିବି ହେରି କାହାକୁ ଗୋଟେ କହିଦେବି ଭିଡ଼ିଓ କରିଦେବି, ସେ ଭାଇ କଷ୍ଟଟା ଯୋଗ, କାହିଁକି ଦେଖନ୍ତୁ ମୁଁ ଏଇନେ କ୍ୟାମେରା ଧରିକି ଯାଉଥିବି ଗାଁ ଦାଣ୍ଡରେ ହଉ କିମ୍ବା କେଉଁଠି ହଉ, କିଛି ପିଲା ବହିଥିବେ, ଆରେ ସେ କ'ଣ କ୍ୟାମେରା ଧରିଛି, ଏ ପାଗଳା ହେଇଗଲା ଭାଇ ହେଇଗଲା, ଇଏ ଯେଉଁ କଷ୍ଟଟା ଭାଇ, ମାନେ ସତରେ ଏଇଠି ଛାତିକି ମାନେ ସିଧା ଭାବୁଛି, ଆଉ ସେ ଦୁଃଖଟା କ'ଣ ଭାଇ, ମାନେ ଏଇଠି ଭାବୁଛି ଭାଇ, ସିରିୟସ୍ଲି ଭାଇମାନେ ଯେଉଁମାନେ ଭିଡ଼ିଓ କରୁଥିବେ, ନୂଆ ନୂଆ ଭିଡ଼ିଓ କରୁଥିବେ, ସେମାନଙ୍କୁ ସେତିକି ବାଧୁଥିବ ଭାଇମାନେ, ତ ମୁଁ ତ କାହାକୁ ଭିଡ଼ିଓ କରୁନି ଭାଇ, ଯେଉଁମାନେ ବି ଚାହୁଁଛନ୍ତି ମୋ ଭିଡ଼ିଓରେ ଆସିବାକୁ ଭାଇମାନେ ଆସନ୍ତୁ, ଆଉ ଏମିତି ରିକ୍ୱେଷ୍ଟ କରୁଛି, ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ନଚେତ ମୁଁ ଯଦି ଭିଡ଼ିଓ କରୁଛି ଭାଇମାନେ, ଯଦି ତୁମକୁ ଖରାପ ଲାଗୁଛି ପ୍ଲିଜ୍ ଟିକେ ସାଇଡ଼୍ ହେଇଯାନ୍ତୁ, ମୁଁ ଟିକେ ଭିଡ଼ିଓ କରୁ, ରିକ୍ୱେଷ୍ଟ କରୁଛି ଭାଇ, ମୁଁ ତ କାହାକୁ ଗାଳି କରୁନି, କାହାକୁ କିଛି କରୁନି, ମୋ ନାଁରେ କାହିଁକି ଭାଇମାନେ ଏମିତି ପଡ଼ିଛ କଜାଣି, ଯେଉଁ ଭାଇମାନେ ପଡ଼ିଛନ୍ତି ପ୍ଲିଜ୍ ତାଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ମୋର ଗରିବ ଘର ପିଲା, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଜାଣିଛି ମୁଁ କୋଟିପତି ଘର ପିଲା ନୁହେଁ ଭାଇ, ତେଣୁକରି ଭାଇମାନେ ରିକ୍ୱେଷ୍ଟ କରୁଛି, ମୋର ଭାଇ ଆପଣ କ'ଣ ଚାହୁଁଛନ୍ତି କ'ଣ ନ ଚାହୁଁଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଯେଉଁମାନେ ସବସ୍କ୍ରାଇବ୍ କରିନି ସେ ମୋ ଫ୍ୟାମିଲି ସହିତ, ସେ ମୋ ଫ୍ୟାମିଲି, ଆଉ ମୋତେ ଲାଗୁଛି ତାଙ୍କ ପାଇଁ ମୁଁ ଭିଡ଼ିଓ କରୁଛି, ବଟ୍ ସମସ୍ତଙ୍କ ପାଇଁ ମୁଁ ଭିଡ଼ିଓ କରୁନି, ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନ୍ତି, ସେଇମାନଙ୍କ ଭଲ ପାଇବା, ସ୍ନେହ ମମତା, ଆଉ ଜଗନ୍ନାଥଙ୍କ ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଯୋଗୁଁରୁ ମୁଁ ଭିଡ଼ିଓ କରୁଛି ଭାଇମାନେ, ଯାହା ଉପରବାଲା ମୋତେ ଏତିକି ସାହସ ଶକ୍ତି ଦେଉଛି କି ମୁଁ ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼୍ କରିପାରୁଛି, ମୁଁ ଆପଣମାନଙ୍କୁ ଦେଇପାରୁଛି। ଏ ଭିଡ଼ିଓ ଟୋଟାଲ୍ ଉପରେ ମୁଁ ଏଡ଼ିଟିଂ କରିବିନି ଭାବୁଛି, କାହିଁକିନା ମୁଁ ଏଡ଼ିଟିଂ କରିବି, କ'ଣ କରିବି ଏଡ଼ିଟିଂ ପାଇଁ, ମାନେ ଏଇଟା ମୋ ମନର କଥା, କଷ୍ଟଟା ଯେଉଁ ଭାବନାଟା, ନିଜ ସାଙ୍ଗ ପିଲା ବି ନିଜକୁ ମାନେ ଗାଳି କରନ୍ତି, ଆମେ ଇଏ କରନ୍ତି ତାଙ୍କୁ, ନିଜ ସାଙ୍ଗ ପିଲା ଭାଇ, ନିଜ ଲୋକ ବି ତୁମର ଶତ୍ରୁ ହେଇଯିବେ ଭାଇ, ମାନେ ଭିଡ଼ିଓ ଯେଉଁମାନେ କରୁଛନ୍ତି ବ୍ଲଗ୍ ଯେଉଁମାନେ କରୁଛନ୍ତି, କାହିଁକି ପ୍ରଭୁ କାହିଁକି ଏତେ କଷ୍ଟ ଦିଏ ମୁଁ ତ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଉପରବାଲା ସମସ୍ତଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ, ମୁଁ ଭିଡ଼ିଓ ଆଜି କରିପାରୁନି ସେଥିପାଇଁ, କିନ୍ତୁ ମୁଁ ଅନୁରୋଧ କରୁଛି ସମସ୍ତେ ସେମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ମୋ ଭାଇ ଭଉଣୀମାନଙ୍କୁ, ମୁଁ ଚେଷ୍ଟା କରି ପ୍ରତିଦିନ ଭିଡ଼ିଓ ଅପଲୋଡ଼୍ କରିବାକୁ ଭାଇମାନେ, ଆଉ ଆପଣମାନଙ୍କୁ ଅନୁରୋଧ କରୁଛି ଯଦି ମୋ ଭିଡ଼ିଓ ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଏବଂ ସବସ୍କ୍ରାଇବ୍ କରିବେ ମଧ୍ୟ, ଯେଉଁମାନେ ବି ମୋତେ ଦେଖୁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେଇମାନଙ୍କୁ ମୁଁ କହୁଛି, ଆଉ ଯେଉଁମାନଙ୍କୁ ଖରାପ ଲାଗୁଛି ଭାଇମାନେ ମୁଁ ଅନୁରୋଧ କରୁଛି, କାହିଁକି ଖରାପ ଲାଗୁଛି ମୋତେ କମେଣ୍ଟରେ କୁହ, ଯେଉଁଟାକି ମୁଁ ଜାଣିପାରିବି ଏବଂ ମୁଁ ସେଇଟା କ୍ଲିୟର କରିବେ ନାହିଁ, ଏଇ ଜିନିଷ ମୋର ଭୁଲ ହେଉଛି ଭାଇମାନେ, ତେଣୁକରି ଏଇ ଜିନିଷ ମୁଁ ଠିକ୍ କରିବି ଆଉ ଆଗକୁ ବଢ଼ିବି, ତାଙ୍କୁ ପ୍ଲିଜ୍ ସେଇଟା ମୋତେ କୁହ, କିନ୍ତୁ ମୋତେ ବକୁଛ ଗାଳି କରୁଛ କାହିଁକି ଭାଇମାନେ, ମୁଁ ତ କାହାର କିଛି କ୍ଷତି କରିନି ଭାଇ, କାହିଁକି ମୋତେ ଗାଳି କରୁଛ, ପ୍ଲିଜ୍ ଅନୁରୋଧ କରୁଛି ଭାଇ। ବାସ୍ ଆଜିର ଭିଡ଼ିଓ ଏତିକି ଥିଲା, ଆଉ କିଛି କହିବିନି, ହଁ ଆଉ ଗୋଟେ କଥା କହିଦେଉଛି ଭାଇମାନେ, ଆଉ ଗୋଟେ ଗୋଟେ ପିଲା ଅଛନ୍ତି କମେଣ୍ଟରେ ଯେଉଁ ପୁରା ବକା ବକୁଛନ୍ତି, ମୁଁ 6-7 ଜଣଙ୍କୁ ଲକ୍ କରି ରଖିଛି, ମାନେ ଏମିତି ଭାଷା 2 ଓକରି 5 ଓକରି ଏମିତି ଭାଷା ବକିନ୍ତି କମେଣ୍ଟରେ, ମୁଁ ତାଙ୍କ ଆଇଡ଼ି ହୋଲ୍ଡ କରି ରଖିଛି, କାହିଁକିନା ମୁଁ ଯାଉନି କି ମୋତେ ଯେଉଁମାନେ ଭଲ ପାଉଛନ୍ତି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଦେଖନ୍ତୁ ଆସିକି ସେ ବକା ଗାଳି ଗୁରା ପଡ଼ନ୍ତୁ,
ତେଣୁକରି ମୋତେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଭାଇମାନେ। ସେଥିପାଇଁ ତାଙ୍କ ଚ୍ୟାନେଲ୍ ଆଇଡ଼ି ଗୁଡ଼ା ପୁରା ମାନେ ହୋଲ୍ଡ କରି ରଖିଛି ମୋ ଆଇଡ଼ିରେ, ଯେଉଁଟାକି ସେ ଆଉ କେବେ ମୋ ଭିଡ଼ିଓ ଦେଖିପାରିବିନି କିମ୍ବା କମେଣ୍ଟ ଦେଇପାରିବିନି, କାହିଁକିନା ସେ ଭିଡ଼ିଓ ଦେଖୁନାହାନ୍ତି ଭାଇ। ମୁଁ ତାଙ୍କୁ ଦେଖୁଥିଲି, ସେଟିଂ ଅଛି ୟୁଟ୍ୟୁବରେ, ତେଣୁକରି ସେ ଯେଉଁ କମେଣ୍ଟ ଦେଉନାହାନ୍ତି ପୁରା ବାଜ୍ୟ କମେଣ୍ଟ, ମାନେ ସିଧା ଭାଷା ଧରିକି ବକୁଛନ୍ତି ଭାଇ, ସେଇଟା ବି ଆହୁରି କଷ୍ଟ ଦେଉଛି। ମାନେ ମୁଁ ତ ବକିଲି ସେ ଭାଷାରେ ଯେଉଁ ଫ୍ୟାମିଲି ଧରିକି ବକୁଛି ଭାଇ, ମୋ ଫ୍ୟାମିଲି ତମର କ'ଣ କରୁଥିଲା ଭାଇ, କେଉଁ ଫାଷ୍ଟ ମୋ ଫ୍ୟାମିଲି ତମର କ'ଣ କରିଲା, ମୁଁ ତ କିଛି କରିନି, ମୋ ଫ୍ୟାମିଲି ତ କିଛି କରିନି, କାହିଁକି ବକୁଛ, ମୁଁ ତମର କ'ଣ ପଇସା ନେଇଯାଇଛି ନା ଚୋରି କରିଛି ନା କ'ଣ ପାଇବାନି। ତେଣୁ ଭାଇମାନେ ରିକ୍ୱେଷ୍ଟ କରୁଛି ଭାଇ, ମାନେ ଆଜିଠୁ ମୁଁ ଅନୁରୋଧ କରୁଛି, ମୋତେ ଏମିତି କମେଣ୍ଟ କର ନାହିଁ, ଏମିତି ଗାଳି କର ନାହିଁ ପ୍ଲିଜ୍ କମେଣ୍ଟରେ, କାହିଁକିନା ବହୁତ କଷ୍ଟ ଲାଗୁଛି, ମୁଁ କେଉଁ ଧନୀର ପିଲା ନୁହଁ ଭାଇମାନେ, ସିରିୟସ୍ଲି ଅନୁରୋଧ କରୁଛି ଭାଇ ଏତିକି କହିବି ଭିଡ଼ିଓରେ। ଭାଇମାନେ ଆଉ ଗୋଟେ କଥା କହିଛି, ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ଶୂନ୍ୟ ଆଶୀର୍ବାଦ ଥାଉ ମୋ ଉପରେ ସେମିତି, ଆଉ ସେମିତି ପ୍ରତିଦିନ ଯେମିତି ଭିଡ଼ିଓ ଆସିପାରିବ ଭାଇମାନେ ଆପଣମାନଙ୍କ ପାଇଁ। ନହେଲେ ଭାଇ ବହୁତ ଦୁଃଖ ଲାଗୁଛି, ଆଉ ଭାଇ ଏତିକି ଭିଡ଼ିଓରେ କହିବି, ଆଉ କିଛି କହିବିନି, ଆଜି ଭିଡ଼ିଓ ବି କରିପାରିଲି ଭାଇମାନେ ଏତେ କଷ୍ଟ। ମୋତେ ଏତିକିରେ ବିଦାୟ ଦିଅ ଭାଇ, ଠିକ୍ ଅଛି, ରହୁଛି, ଜଗନ୍ନାଥ ସମସ୍ତଙ୍କୁ ସେମିତି ଭଲରେ ବହୁତ ଖୁସିରେ ରଖନ୍ତୁ, ମୋ ଭାଇ ଭଉଣୀମାନେ ସେମିତି ଭଲରେ ସବୁବେଳେ ଖୁସିରେ ରଖନ୍ତୁ, ଜଗନ୍ନାଥ ଆପଣ।